ସ୍ୱାଗତମ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବିଷୟ ପଢ଼ିବା। ପ୍ରସଙ୍ଗ ହେଉଛି ବୃକ୍ଷ ମାହାତ୍ମ୍ୟ। ପୂର୍ବରୁ ଆମେ ପ୍ରଥମ କାଳାଂଶରେ ପଢ଼ିଥିଲୁ ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ, ଶ୍ରୀକୃଷ୍ଣ କିପରି ନିଜର ସଖାମାନଙ୍କୁ ବୁଝାଉଛନ୍ତି ସେ ବିଷୟରେ ପଢ଼ିଥିଲୁ। ତ ଆଜି ଆମେ ଦେଖିବା ଯେଉଁ ଆମର ଓଡ଼ିଆ ଭାଗବତ ଯେଉଁ ରହିଛି, ତାର ଦଶମ ସ୍କନ୍ଧରୁ ଏଇ ପଦ୍ୟଟି ସଂଗୃହୀତ ହୋଇଥିବାରୁ ଏ ଭାଗବତ ସ୍ୱରରେ ତାର ଗାୟନ କରାଯିବ। ତେଣୁ ମୁଁ ପଦେ ଗାଇ ଦେଉଛି, ସେଇ ସ୍ୱରରେ ସମସ୍ତେ ଅଭ୍ୟାସ କରିବା। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେସ୍ତକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ତ ଏହିପରି ସ୍ୱରରେ ଆମେ ଗୀତକୁ ଅଭ୍ୟାସ କରିବା। ତ ଦେଖିବା ଆମେ, ବୃକ୍ଷକୁ ଚାହିଁ ଦାମୋଦର। ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ସହିତ ଗାଈ ଚରାଇବା ପାଇଁ ଯାଇଥିଲେ। ସେଠାରେ ଯେତେବେଳେ ସେ ଥକି ପଡ଼ିଛନ୍ତି, ବୃକ୍ଷ ମୂଳେ ବିଶ୍ରାମ ନେଉଛନ୍ତି ଏବଂ ସେ ବିଶ୍ରାମ ନେଇକି କ'ଣ କରିଛନ୍ତି ନା, ଶ୍ରୀକୃଷ୍ଣ ସେ ଗଛକୁ ଦେଖେଇକି ନିଜର ସଖାମାନଙ୍କୁ ବା ଗୋପ ବାଳକମାନଙ୍କ ନିକଟରେ ସେ ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ ବୁଝାଉଛନ୍ତି। ତ ସେ କହୁଛନ୍ତି ଯେ, ହେ ସ୍ତକ କୃଷ୍ଣ ମିତମର, ସୁଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ତ, ଏମାନେ ସବୁ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସଖା। ସେମାନଙ୍କୁ ସେ କହୁଛନ୍ତି ଯେ ସଖାମାନେ, ସ୍ତକ କୃଷ୍ଣ ସଖା, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ତ, ଏମାନଙ୍କୁ ସେ କହୁଛନ୍ତି, ଦେଖ, ଏଇ ଯୋଉ ବୃକ୍ଷ ରହିଛି, ଯାହାର ମୂଳରେ ଆମେ ବସିକି ବିଶ୍ରାମ ନେଉଛନ୍ତି, ଏ ବୃକ୍ଷର ମହତ୍ଵ କ'ଣ? ଶ୍ରୀକୃଷ୍ଣ ସଖାମାନଙ୍କୁ କହୁଛନ୍ତି ଯେ, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଯେପରି ସୁଜନ କହିଲେ ଭଲ ବ୍ୟକ୍ତି ଜଣେ ସବୁବେଳେ ଅନ୍ୟର ଉପକାର କଥା ଚିନ୍ତା କରିଥାଏ ଏବଂ ଅନ୍ୟର ଉପକାର କରିଥାଏ, ଠିକ ଏଇ ବୃକ୍ଷ କ'ଣ କରେ ନା, ଅନ୍ୟର ସବୁବେଳେ ଉପକାର କରିଥାଏ। ପୁଣି କ'ଣ କହୁଛନ୍ତି ନା, ସହି ଆମକୁ ଶୀତ ବରଷା ଘର୍ମ ଦୁଃଖ, ସହି ଆମକୁ ଦିଅନ୍ତି ସୁଖ। ତାହେଲେ ଶୀତ ଋତୁର ପ୍ରଚଣ୍ଡ ଥଣ୍ଡା ବା ଶୀତ, ବରଷା ଋତୁର ବର୍ଷା ଏବଂ ଗ୍ରୀଷ୍ମ ଋତୁର ଘର୍ମ, ଯୋଉ ଗରମ, ଏଇ ଦୁଃଖକୁ ସହିକି କୋଉମାନେ ସହନ୍ତି ନା, ବୃକ୍ଷମାନେ। ତ ଶୀତ, ବର୍ଷା ଆଉ ଗ୍ରୀଷ୍ମ ଋତୁର ଯୋଉ କଷ୍ଟକୁ ସହିକି ବୃକ୍ଷମାନେ ଆମକୁ ଅନେକ ସୁଖ ଦେଇଥାନ୍ତି। ତ ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଆଉ କ'ଣ ନା, ଏଇ ବୃକ୍ଷମାନେ ଧନ୍ୟ। ଏମାନେ କ'ଣ ହୁଅନ୍ତି ନା, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ପ୍ରାଣୀମାନଙ୍କର ଏମାନେ ଜୀବିକା ହୁଅନ୍ତି। ଜୀବିକା କ'ଣ? ଗଛମାନଙ୍କୁ ନେଇକି ଅନେକ ଲୋକ ନିଜର ବୃତ୍ତି କରି ସେମାନେ ତାଙ୍କର ପେଟ ପୋଷନ୍ତି। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ହୁଅଇ। ସୁଜନ, ଭଲ ବ୍ୟକ୍ତି ବା ଉପକାରୀ ଲୋକଙ୍କ ଘରକୁ ଗଲେ ଯେପରି ଅତିଥି କେବେ ନିରାଶ ନ ହୋଇ ସେ ଖୁବ୍ ସୁନ୍ଦର ଭାବରେ ବ୍ୟବହାର ପାଇ ସନ୍ତୁଷ୍ଟ ହୋଇଥାଏ, ଠିକ୍ ସେହିପରି ପତ୍ର କୁସୁମ ଫଳ ଦେଇ, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। ତାହେଲେ ପତ୍ର କୁସୁମ ବରନ୍ତେ ଫୁଲ, ଫଳ, ଗଛର ଛାଇ, ମୂଳ ଏବଂ ବକଳ, ଏମାନଙ୍କୁ ଦେଇ ବୃକ୍ଷ କ'ଣ କରେ? ଅନ୍ୟର ଉପକାର କରିଥାଏ। କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ତାହେଲେ ଆଉ କ'ଣ ବୃକ୍ଷ ଦେଇଥାଏ ନା, କ୍ଷାର ଦେଇଥାଏ, ଅଙ୍ଗାର ଦେଇଥାଏ, ଭସ୍ମ କହିଲେ ପାଉଁଶ, ଅଠା, ଗୃହକୁ ସାଜି ବାଡ଼ କଣ୍ଟା, ଘରକୁ ଘର ତିଆରି ପାଇଁ ଏଇ ସବୁ ଉପକରଣ ସବୁ ଦେଇଥାଏ। ଏବଂ ଆମେ ଯେଉଁ ବାଡ଼ କରିଥାଉ, ଆମର ଯେଉଁ ଜମି ରହିଛି, ଜମିର ଚାରିପାଖରେ ଆମର ବାଡ଼ ଦିଆଯାଏ। ସେ ବାଡ଼ ଦେବା ପାଇଁ ଆମର କଣ୍ଟା ଗଛ ଦରକାର ହୁଏ। ତ ସେଇ ବାଡ଼ ପାଇଁ କଣ୍ଟା ମଧ୍ୟ ସିଏ ଦେଇଥାଏ। କଣ୍ଟା ବାଡ଼ କରିବା ପାଇଁ ସେ ସହଯୋଗ କରିଥାଏ। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ତାହେଲେ ଏହି ପ୍ରକାର ସେବା କରି ମନୁଷ୍ୟର ଉପକାର କରିଥାଏ ହେଉଛି ଏଇ ବୃକ୍ଷ। ହେଲା ତ, ଏହିପରି ଆମେ ଶ୍ରୀକୃଷ୍ଣଙ୍କ ମୁହଁରୁ ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ ଗୋପମାନଙ୍କ ଆଗରେ ଶ୍ରୀକୃଷ୍ଣ କହିଛନ୍ତି। ତ ଆମେ ବର୍ତ୍ତମାନ ଏ କଳାପଟାକୁ ଦେଖିବା। ଯେହେତୁ ସବୁ ଶବ୍ଦମାନଙ୍କର ଭାବାର୍ଥ ଦିଆଯାଇଛି, ତାପରେ ଏଇ ଯୋଉ ପଦ୍ୟାଂଶ ରହିଲା, ସେଥିରେ ଆମର କିଛି ପଦ୍ୟ ରୂପ ରହିଛି, ତାକୁ ଗଦ୍ୟ ରୂପରେ କ'ଣ କୁହାଯାଏ ଲେଖାଯାଇଛି। ଶବ୍ଦର କିଛି ପ୍ରତିଶବ୍ଦ ରହିଛି, ଆଉ କିଛି ଶବ୍ଦ ଅଛି, ତାର ବିପରୀତ ଶବ୍ଦ ମଧ୍ୟ କଳାପଟାରେ ଲେଖାଯାଇଛି, ତାକୁ ଆମେ ଦେଖିବା। ଏବଂ ଘର ପାଠ ଦିଆଯାଇଛି କ'ଣ ନା, ଶ୍ରୀକୃଷ୍ଣଙ୍କ ସଖାମାନଙ୍କର ନାମ ଆମେ ସଂଗ୍ରହ କରିକି ଲେଖିବା। ଏ ହେଉଛି ଘର ପାଠ, ଏତିକି।